ବିଶ୍ୱକର୍ମା ପୂଜାରେ ଚଢ଼ାଉ କରିଛି ସ୍ୱାସ୍ଥ୍ୟ ବିଭାଗ, ବିପୁଳ ପରିମାଣର ଖାଦ୍ୟ ନଷ୍ଟ କରାଯାଇଛି। ଅସ୍ୱାସ୍ଥ୍ୟକର ଖାଦ୍ୟ ଦୋକାନରେ ଚଢ଼ାଉ କରିଛି ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ଅନୁଗୁଳ ଜିଲ୍ଲା ନାଲକୋ ନଗର। ପୂଜାକୁ ସଠିକ୍ ଭାବରେ ନିର୍ବାହ କରିବା, ଲୋକଙ୍କୁ ନିରାପଦ ଓ ସ୍ୱାସ୍ଥ୍ୟକର ଖାଦ୍ୟ ଦେବାକୁ ଅନୁଗୁଳ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀ ଓ ସରକାରୀ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇଛି। ପ୍ରତ୍ୟେକ ଖାଦ୍ୟ ଷ୍ଟଲ୍ଗୁଡ଼ିକ ବୁଲି ମାନ ପରଖି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁ ଖାଦ୍ୟ ଷ୍ଟଲ୍ରେ ବାସି ଖାଦ୍ୟ ଓ ରଙ୍ଗମିଶା ଖାଦ୍ୟ ପ୍ରସ୍ତୁତ ହେଉଛି, ସେହି ଦୋକାନ ଉପରେ ମୋଟା ଅଙ୍କର ଫାଇନ୍ ପଡ଼ୁଛି। ଖାଲି ଫାଇନ୍ ପଡ଼ୁଛି ତାହା ନୁହେଁ, ଅଧିକାରୀମାନେ ସେହି ଦୋକାନର ମାଲିକକୁ ମଧ୍ୟ ତାଗିଦ କରୁଛନ୍ତି। ଏବେ 20ଟି ଦୋକାନ ଉପରେ ଫାଇନ୍ କରାଯାଇଛି। ଆଗକୁ ଏଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତ ନ କରିବାକୁ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।